देसी बैगन देसी बैगन आनी आउ आलू आनी आलू हां हां आज गुटे करबा आलू बैगन झापड़ ता पई दही दरकार बा दही आनी मानछी नहले बजेबी मुह को रोसई सामग्री मिनिमम जेउडा रिक्वायरमेंट ताको संगे रखि दियो आउ केते बेले को कोता कोइ आउ आका कोटन डकलाउ नाही कोई नथले बे कोइबो कोन तू अच्छी थुआ हेइची चालो आज पूरा सादा सादा रे जीवा सादा गुडा सबले कोन भल लागियो बेले आधा त खायबो ना ये गोसई खाली कोन सादा अरे लोको को कि खाली कोन सादा चिकन चिकन रांचो सादा टिके रांदो ना सादा रांदी दे चिकन भुजी दियो को आसा कौन भगवान हाथ खंडे दे तमें गुटा चौद जीवन जीव सुमितर तर मुह हम ना मो टहली हाँपाई भी जो योग्यता दरकार तुम पाखे ना तुम पा सगर हलदी पचार देन तुम कहीदेव दि चामच पड़ू तो मुझे अच्छा ये फुटण है ना बैगन टाक धोल के भाग कर एक्चुअली ये बैगन बेस धोवा कथा नुह कहीं कहूटा तोला बैगन बाड़ी है कि आसिक बाड़ी में पुणी आम जैविक सार पड़ू मानते खत फत दिखाई मानते यूरिया फ्यूरिया ये पटस पटास ग्रमर से विष फिष ये सब ना गोबर पोक आम बाड़ी जो बैगन लगी जाइए तो खाइबु बेसी मीठा सत्य ना आउ कौन आप बैगन बाड़ी में हजार बैगन जो दसटा बैगन पोक लगी कहीं सोटा बेसी मीठा गोटे पा देसी बैगन तो आज ये जो बैगन मुझे आनी कि ये गोटे निरा ढंगर आइटमटे हम या ना हूँ आलू बैगन झापड़ झापड़ मोर जे बंधु अच्छा ना हूँ विधुभूषण स्ट्रगल करते भाई जनक आमरी सांगे स्ट्रगल करस्टेल स्ट्रगल लाइफ रोसईवास कर खाऊ सी कि नहब कलु बैगन आ सब आइटम करूला मैं चमत्कार लगुला से ना टी सी निजे ता ना हूँ आलु बैगन झापड़ जिते देख ला मो मार जीरागुंड लोक पसंद करमरी कार्यक्रम को सी कहला फुटण है ना तुम गोटे काम कर यही आइटम टी नहीं थे कर मुझे कहली ये आज आइटम डेडिकेटेड टू आम विधु भाई तो आइटम टी ना हूँ आलु बैगन झापड़ विद्यारण हजार आइटम खाई कि ये जो आइटम टी करी आज आप देखिए अच्छा ये भाईना कटा हम ना दिवन मुठी कदा कर तू ताड़ी पकेबू ना उखाड़ी पकेबू सब यहाँ कटा हाँ बटा हाँ छेचा हाँ गोटे जो निरा आइटम आपको पोड़ा हाँ ये बैगन पांचटा को बर्तमान टे रड़ निके बैगन पोड़ी दि पोड़ी बेटी थी चोपा छड़ी मत थे गोटाए जगार बस रोष सरला पखा खाइबू भाई बैगण पोड़ भाविचु से गोटे बेग डे पड़े चूली भितर ताकि आम सतुरा काढ़ रखी कौटी चूली झिका पाखे रखीदी मुझे मत कह बैगण थुआई पोड़ा छड़ेदेबू मुझ गली डायरेक्ट बेगटा छड़े चकटिया जाए देख ला बेल बेगटा आखिर मोर आई छड़ तू जान पार बेगटा छड़ा अति शिक्चालिया कथा ठिका बजे भी कान मुंडा को जाए कर तीन दिन जाए प्रकाश राज फिल्म तो कान इमित हम ना निर पका जा निर पकईदे पोड़बू देखू बेस पोड़बून हो अगिरा बैगन पोड़ा भाया टे खाली मानते डबिज बैगन टाइम कौन हे भाईना कही गले कहले आलु सीझेब झापड़ हम टोका जाए पा आने घंटे जाइलु मुझे आलु आनी पका आलु ओ धीरे पका भारी ताती ओ देखु भाईना केमी करुची भाईना एत टिंगा लोक तू लेट कर सियाड़े मत पार्टी कर आलु पका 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 आलु पका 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 एट सीझे झापड़ हम रे बापा आलु सीझिला हे लो हे बैगन सीझा ही एना किए गाली शुण कहन बैगन पोड़ा हे हाँ रे बैगन पोड़ा हम निया लगा दे बैगन टाइम पोड़ जा सी सियाड़े जमी पार्टी कर केते गोटे एकुटिया लोक मुझे संभाल संभाल हे हे
ଭାଇ ଦେଖନି ସିଏ ସେପଟେ ପାଟି କରୁଛନ୍ତି, ଇଏ ଏପଟେ କର୍ମ ଖୋଡ଼ିଆ, କିଛି ଜାଣିନି, ହଜାରେ ଘଇତା ଯୋଉଠି ସେଠି ମୁଁ କାମ କରିପାରିବିନି ନା। ଇଏ ଆର ଏପିସୋଡ଼କୁ ଅଲଗା ପିଲା ଦେଖ, ହା ମୋତେ ଫେର ଚୁଲି ଲଗେଇବାକୁ ପଡ଼ିବ, ଆଣବା ନିଆଁ ଆଣେ ଗଲା, ଏଠି ଗୋଟେ ବେପାର ଚାଲିଛି, ହେଇ ପଇଲା ନିଆଁ, ନିଆଁ ଲଗେଇବ ଗୋଟେ ପିଲାକୁ ଘଣ୍ଟେ ହେଲା କହିଲେଣି, ଗୋଟେ ଡିଆ ସିଲି ଆଣି ନିଆଁଟେ ଲଗା, ସେତିକି ହେଇପାରୁନି, ଆଉ କ'ଣ ପଥର ଘସିବୁ ନା କ'ଣ। ଗୋଟାଏ ଚୁଲିରେ ମୁଁ ବାଇଗଣ ପୋଡ଼ିଦେବି, ଏବେ ତମେ ଦେଖିବ ପୋଡ଼। ଏ ଭାଇନା କ'ଣ ଆଉ ହବ କହିଲ, ଏ ଟୁକୁ ନାଇ ହଉ ତମେ କହିଲ ବାଇଗଣ ପୋଡ଼ିବାକୁ ମୁଁ ଆଉ ଗୋଟେ ଚୁଲି ଲଗେଇବି, ଦେଖ ଟୋକା କ'ଣ କରୁଛି, କ'ଣ ଏଇଟା, ଏଇଟା ବାଇଗଣ ସବୁଗୁଡ଼ା ଖେଞ୍ଚିଦେବି ଚୁଲିରେ ଦେଖେଇଦେବି, ହେ କି ବୁଦ୍ଧିବେ ତୋର, ଜନ୍ମରୁ ଯା ଯା ବାଇଗଣ ଗୁଡ଼ା ଲଗେଇଦେବି, ତା ଦିବ ନାହିଁ ଯା ଯା ଯା। ଭାଇନା ଆଳୁ ସିଝିଲା ଝାମ୍ପଡ଼ ପାଇଁ, ବାଇଗଣ ସେପଟେ ପୋଡ଼ା ହେବା ପାଇଁ ଗୁଥା ହେଇଗଲା, ଆଳୁ ସିଝେଇ ଦେଲେ ପୋଡ଼ି ଦେଇଥାନ୍ତ ନା, ହଁ ଛାଡ଼ ସିଝେଇ ଦେଲେ ବି ଚଳିବ, ସିଝେଇ ଦେବ, ହଁ ସିଝେଇ ସେ ଅତି ବେଶୀ ଗୋଟେ ଦେଶୀ ହେଇଗଲେ ବି ଏଇଟା ଅତି ଅତିରିକ୍ତ ହେଇଯିବ ନା, ଅତି ଗର୍ବେ ହତା ଲଙ୍କା। ବର୍ତ୍ତମାନ ଘଟଣା ମୁଁ ଫିଲ୍ଡ ଉପରକୁ ଆସିଲି, ମୋତେ କୁହ ଜଙ୍ଗଲୀ ପରିବେଶ ଭିତରେ ଏଇ ଯେଉଁ ଉଡ଼ାଜାହାଜ ଆସିବାର ସାଉଣ୍ଡ, ଆମେ ଯେଉଁ ଜାଗାରେ ସୁଟିଂ କରୁଛୁ ଏଇଟା ଭୁବନେଶ୍ୱରରେ, ମୋ ଦେହରେ ଛାଇ ପଡ଼ିଲା ପରେ, ମାନେ ଆମେ ମାନେ ଚିନ୍ତା କରନ୍ତୁ, ଆମେ ଯେଉଁ ଜାଗାରେ ବହୁତ ଥର ଆଗ ଭିଡ଼ିଓରେ ଆପଣ ପଚାରୁଛନ୍ତି ଫୁଟଣ ଭାଇ ନା ତୁମେ କେଉଁଠି ଜାଗାଟା ପାଇଲ ଗାଁ ବୋଲି କହିଲେ, ନା ଗାଁ ଲକଡାଉନରେ ଗାଁକୁ ଯାଇ ହେଉନି, ଆଉ ସରକାରଙ୍କ ନୀତି ନିୟମ ଭିତରେ ଯେହେତୁ ଆମେ ଅଛୁ ଲକଡାଉନ ଫିଟିଲାଣି ଯେ, କିନ୍ତୁ ଏବେ କାହିଁ ଗାଁକୁ ଯିବି, ଗାଁକୁ ଗଲେ ବି ଗାଁ ଲୋକ ଡରିବେ, କହିବି ଭୁବନେଶ୍ୱରରୁ ରୋଗ ନେଇକି ଆସିଥିବ, ଗୋଟେ ଏମିତିକା ସମୟ ବର୍ତ୍ତମାନ, ପୁଅ ମରିଗଲେ ବି ବାପ ଛୁଉ ନାହିଁ ପରିସ୍ଥିତି ଆସିକି ପହଞ୍ଚିଛି, କାହା ଉପରକୁ ଟେନସନ୍ ନ ନେଇକି ଆମେ ଅଛୁ ଭୁବନେଶ୍ୱରରେ, ଏବଂ ଆମ ଘର ପାଖାପାଖି ଏରିଆ ଭିତରେ ଗୋଟେ ସୁନ୍ଦର ଜାଗା କୋଇଲିର କୁହୁ କୁହୁ ସ୍ୱର ଭିତରେ ଦେଶୀ ଷ୍ଟାଇଲ୍ରେ ରୋଷେଇ ଆପଣମାନଙ୍କ ଶ୍ରଦ୍ଧା ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ ସତରେ ଟୁକୁନାଟା କିଛି ଜାଣିନାହିଁ ରୋଷେଇ, ଖାଲି ଗୋଟେ କଳାକାର ଦୃଷ୍ଟିରୁ ଆମେ ନେଇଯାଇଛୁ ଫୁଟଣ ଭାଇନା ସାଙ୍ଗରେ, ତାକୁ ଟିକେ ମଜାମସ୍ତି କରିବ ବୋଲି। ଆଉ ସୁମିତିଟି ହଁ ସେ ଝିଅ ହେବା କଥା, ଟିକେ ଅଧିକା ସମୟ ବୋଧେ ମାଆ ପେଟ ଭିତରେ ରହିଗଲା, ସବୁ ସ୍ପେୟାର ପାର୍ଟସ୍ ଲାଗିଲା ପରେ ସେ ପୁଅ ହେଇକି ଆସିଛି, କିନ୍ତୁ ଗୁଣ ତା'ର ଝିଅ ଭଳିଆ, ଭାରି ଘର କରନା ପିଲା, ଆମମାନେ ମାର୍କେଟକୁ ଯାଇଥିବ ଆସିଲା ବେଳେ ଯଦି କେଉଁ ଗଛରେ ସଜନା ଶାଗ ଦେଖିବ ଆମ ଧରିକି ପଳେଇ ଆସିବ କି ସୁମିତ, ତା ଭାରି ଭଲ ପିଲା, ତା ଆମ ଭାରି ଖୁସି, ଆଉ ତାକୁ ପରିବା ଲାଗି ପଠେଇଦେବ, ସ୍ତ୍ରୀ ଲୋକଙ୍କ ଭଳିଆ ବାଛିକିରି ଟମାଟୋ ଟମାଟୋ ଯଦି ପଚା ହେଇଥିବ ଫେରିକି ଅଧା ବାଟରୁ ହାଟକୁ ଯିବ, ମାନେ ପୁରା ଗାଁ ସ୍ତ୍ରୀ ଲୋକ ଯାହା ସୁମିତି ଗୁଣ ସେଇଆ, ଛତୁ ହେଇଠି କେଉଁ କାହା ବାଡ଼ିରେ ଦେଖିଦେଇଥିବ ତା ପାଚେରି ଡେଇଁକି ଯାଇ ଛତୁ ନେଇକି ପଡ଼ିବ, ଚୋର ଚୋରି କରିଦେଉଛି, ଗୋଟେ ଥର ପିଟିଦେଲା ତା ଅଣ୍ଟା ବଙ୍କି ଯାଇଥିଲା, ତିନି ମାସ ଚାଲିଲା ଛୋଟ। ଆଚ୍ଛା ଆପଣ ମୋତେ ଏଠି ମାନେ କ'ଣ କମ୍ପ୍ଲିମେଣ୍ଟ ଦେଉଛନ୍ତି ନା କମେଣ୍ଟ କରୁଛନ୍ତି, କେଉଁଟା ତୁ ଯେଉଁ ହିସାବର ଷ୍ଟାଣ୍ଡାର୍ଡ଼ର ରୋଷେଇଆ, ତୋତେ ଯାହା ବି ଦିଆହେଉଛି ଜାଣେ ଦିଆହେଉଛି, ସାହାରା ମରୁଭୂମିରେ ନିଃସହାୟ ଅବସ୍ଥାରେ ଛାଡ଼ିଦେବାଟା କ'ଣ ଉଚିତ, ଏପଟଟା କଞ୍ଚା ଅଛି ବେ, ମୁଁ କ'ଣ ମିଛରେ କହୁଛି ତତେ, କହିଲା ସାଙ୍ଗ ଭଳିଆ ବ୍ୟବହାର କରୁଛୁ, ବଜେଇବି ମୁହଁକୁ ବାସ ବେଶୀ ପୁରୁନି, କଣ ଧୂଆଁ ହେଲା ବେ, ଧୂଆଁ ହେଲେ ଗୋଟେ କାଠ ଚୁଲିରେ ସେ ଧୂଆଁର ବାସ୍ନା ବି ନିଆରା ନିଆରା। ଆଳୁ ଛଡ଼େଇ ଦେଲି କେହି ଖଣ୍ଡ କରିବି କୁହନି, ହବ ପୁରା ହଉ ହେଲା ହରଣ ଦୁଇ କରିବା, ତତେ ଜପୁ ଜପୁ ମୋର ଯାଉ ଜୀବନରେ ପ୍ରାଣଦନ, ତତେ ଦେଖି ଆଖି ବୁଜୁରେ ଚକା ନୟନ ପ୍ରାଣଧନ। ଭାଇ ଓ ପୋଡ଼ାଟା ଠିକ୍ ହେଇନି, ହେ ବଢ଼ିଆ ପୋଡ଼ା ହେଇଛି।
ମୁଁ ପୋଡ଼ା ପୋଡ଼ା ମାଷ୍ଟର ଚାରି ପାଞ୍ଚ ଜଣ ଘର ପୋଡ଼ି ଦେଇଛି ମୁଁ ହେତୁ ଏତେ ବଡ଼ ଲଙ୍କା ପୋଡ଼ା ମୁଁ ଜାଣିନଥିଲି ବିଦ୍ୟାରଣରେ ଏଇଟା ପୋଡ଼ାଟିଏ ରେ ନଷ୍ଟ ଚରିତ୍ର ପିଲାଟା ମୁଁ ଦେଖୁଛି ସୁମି ତେଲ ଦେ ତେଲ ଦେ ତେଲ ଦିଆ ହେଇଗଲା ଆଣେ ଆଣେ ତାପରେ କ'ଣ କୁହାଗଲା କ'ଣ କୁହାଯାଇଥିଲା ତତେ ୟା ପରେ ସୁମିତି ଫୁଟଣ ଆଣ ଫୁଟଣ ଫୁଟଣ ଆଣ ଭୁର୍ଷୁଙ୍ଗା ପତ୍ର ଆଣ ଶୀଘ୍ର ଫୁଟଣ ଫୁଟଣ ଆଇଲା ଫୁଟଣ ଟିକେ ପଡ଼ିବ ବର୍ତ୍ତମାନ ଇ ଆଇଟମ ନାଁ ହେଉଛି ଏଇ ତେଜପତ୍ର ଆଣ ତେଜପତ୍ର ଆଣ ବାସ୍ ଅଦା ରସୁଣ ଗୋଟେ ଅତି ଚମତ୍କାର ଆଇଟମ ଗୋଟେ ମୋ ଜୀବନର ଗୋଟେ ସମୟରେ ମୁଁ ଏଇ ଆଇଟମକୁ କରିକି ମୋ ସାଙ୍ଗ ପାଖରୁ ଖାଉଥିଲି ବାଇଗଣ ଝାମ୍ପଡ଼ ଆମେ ମଜାରେ ମଜାରେ ସେ କହୁଥିଲା ବଟ୍ ତାକୁ ମୁଁ ଚାହିଁଲି ଯେ ଏଡ଼େ ସୁନ୍ଦର ଆଇଟମଟେ ସେଇ ମୋ ସାଙ୍ଗ ଯାଉ ଯେଉଁ ନାଁ ଦେଇଥିଲା ସେଇ ନାଁରେ କରାଯାଉ ସେ ଆଇଟମଟିର ନାଁ ହେଉଛି ମୋ ବିଧୁ ଭାଇର ବାଇଗଣ ଝାମ୍ପଡ଼ ଭେରି ଟେରିଫିକ୍ ଆଇଟମ୍ ବର୍ତ୍ତମାନ ମସଲା ପଡ଼ିଗଲା ପଡ଼ିଲା ପରେ ଟମାଟୋ ଦିଅ ବର୍ତ୍ତମାନ ଯେଉଁ ପୋଡ଼ା ବାଇଗଣ କହିଥିଲି ପାଣି ଟିକେ ଆଣିବୁ ସେମିତି ଟମାଟୋଟାକୁ ତତେ କହିଥିଲି ତୁ ହରେ ଏଇଟା କ'ଣ କାଟିଛୁ ତୁ ମୁଁ କ'ଣ କାଟିଛି କି କାଟିଥିଲି ସେ ଟମାଟୋ କିଏ କାଟିଥିଲା ସୁମିତି ତତେ ହର ମୁଁ କହିଥିଲି ତୁ ସିଝିଲା ଭଳିଆ କାଟିବ ଅଭଦ୍ର ଭଳିଆ କାଟିଛ ଏଇଟା ସିଝିବ ନାହିଁ ଟାଇମ୍ ଲାଗିବ କି ବାସନା କିରେ ହେ ଭଗବାନ ମୁଁ କ'ଣ କରିଦେଉଛି ପ୍ରଭୁ ମୁଁ ନିଜେ ଜାଣିପାରୁନି ପ୍ରଭୁ ହେ ଭଗବାନ କ୍ଷମା କରିଦେବ ପ୍ରଭୁ ଏତେ ସୁନ୍ଦର ବାସନା କେମିତି ମୋ ହାତରୁ ହେଇଗଲା ଏଇଥିପାଇଁ ତ ଫୁଟଣ ଭାଇନା କହିଲା ମାତ୍ରେ ବାହାଘରିଆ କଲ ମୋର 2022 ପର୍ଯ୍ୟନ୍ତ ଆଉ ଡେଟ୍ ନାହିଁ ସତ୍ୟନା ହଁ ଇଏ ଲକଡାଉନ ପଡ଼ିଲା ପରେ ମୋ ବେପାର ବଢ଼ିଛି ଆଉ ମୁଁ ବର୍ତ୍ତମାନ କହୁଛି ଷ୍ଟାଫ୍ ମିଳୁନାହାନ୍ତି ସବୁ ଜିନିଷ ଦର ଯେଉଁଟା 10 କହୁଥିଲେ ବର୍ତ୍ତମାନ 22,000 ଆଉ ସେଇଥିରେ ଭରା ପ୍ରୋଗ୍ରାମ ଭରା ଭରା ପ୍ରୋଗ୍ରାମ ଏ ଭୁର୍ଷୁଙ୍ଗା ପତ୍ର ତତେ କହିବା ଏଇଠି ଆଣ ଆଳୁ ସିଝା ଆଳୁ ଆଣ ଏଠିକି ସିଝା ଆଳୁ ଆଣ ପୋଡ଼ା ବାଇଗଣ ଆଣ ଗୋଟେ ନୂଆ ପ୍ରକାର ଆଇଟମ ପୋଡ଼ା ବାଇଗଣ ତରକାରୀ ହବ ଛିଡ଼େଇକି ପକା ଆଉ ଦିଅ ଆଉ ଯେତେ ଦବରେ ଭୁର୍ଷୁଙ୍ଗା ସେଟା ବହୁତ ଭଲ ବାସନା ପରା ଏଇଟା ପ୍ରାକୃତିକ ବାସନା ତାକୁ କାହିଁ ଲୁଚଉଛ ଯୋଉଠି ଅଛି ଆଣ ଏଠିକି ଆଣ ଟୁକୁରା ଆଣ ବାସ୍ ଇଏ ସବୁ ପୋଡ଼ା ବାଇଗଣ ଆଉ ଆଚ୍ଛା ସିଝା ବାପା ବିୟୁଟିଫୁଲ ହଁ ଏ ଟମାଟୋ ଟିକେ ସିଝା ବଡ଼ ବଡ଼ ଖଣ୍ଡ କରିଦେଇଛ ସେଇଥିପାଇଁ ସିଝୁ ନାହିଁ ସେଇ ଯେ ଜାଳ ଦେଖେ ରବେ ମୁଁ ନୁଙ୍ଗିର ମୁଁ ଆଜି ଏଠି କ'ଣ ମୋତେ ଦୋକାନ ତମେ ସିଝିଯିବ ଆଜି ଏଇଟା ମୋତେ ଜାଳି ଛାଡ଼ି ଏଇ ଜାଣି ଏ ଜାଣି ଜାଣିକି ରାଗ ଜାଣିକି ସୋଦୁଆ ଖାଉଛି ବୋଲି କାହିଁ କହିଲ କେମିତି ଟିକେ ଏନ୍ଜଡ଼ କରିଦେଲେ କଲ୍ ଗୁଡ଼ା ସବୁ ଧରି ପକେଇ ଏନ୍ଜଡ଼ କରିଦେଇ ପାରେ ପ୍ରମା ସେଣ୍ଟର ପଠେଇ ଟୁକୁନା ମାର ଆଉ ଟିକେ ଭୁର୍ଷୁଙ୍ଗା ପତ୍ର ଆଣିଲୁ ହେଇଟି ପଡ଼ୁଛି ଏଇଠି ମିଳୁଛି ଆଣୁଛ ଯେମିତି ଗୋଟେ ନାହିଁ ଦରିଦ୍ର ହେଇଗଲ ତମେ ଆରେ ପ୍ରକୃତି ଦେଇଦେଇଛି ଲୁଟି ଦିଅ ତାକୁ ଭଲ ଜିନିଷ ଖାଉ ସେ କହୁଛି ଏଇଠି ଅଛି ବର୍ତ୍ତମାନ କ'ଣ ହବ ରହ ବର୍ତ୍ତମାନ ହେଇଗଲା ବର୍ତ୍ତମାନ ହଳଦୀ ପଡ଼ିଛି ଏଠି ହେଇ ନାଇଁ ନାଇଁ ହଳଦୀ ମୁଁ ଆଣୁଛି ବଟାନା ଗୋଟାନା କଞ୍ଚା ବଟା ଗୋଟାନା କଞ୍ଚା ନା ଶୁଖିଲା କଞ୍ଚା ହଳଦୀ ବଟା ହେଇଥିଲା ଯେଉଁଟା ଆଣ ଲୁଣ ଆଣ ହଳଦୀ ଆଣ ହଁ ଲଙ୍କା ବଟା ଆଣ ହଁ ଟମାଟୋ ଯେତେବେଳେ ତାର ନିଜତ୍ୱ ହରେଇ ବସିବ ସେ ଅନ୍ୟମାନଙ୍କ ସହିତ ମିଶିବା ପାଇଁ ଯେତେ ସମୟ ଚେଷ୍ଟା କରିବ ତାକୁ ସେତେ ପର୍ଯ୍ୟନ୍ତ ତତା ହେବ ସିଝାଯିବ ତ ବହୁତ ମୁଁ ନମ୍ବେଇ ସିନା କହୁଛି କିନ୍ତୁ ବହୁତ ସାଙ୍ଗେ ସାଙ୍ଗେ ଟମାଟୋ ତା ଭିତରେ ମେଲ୍ଟ କରିଯିବ ମେଲ୍ଟ କରିଗଲା ପରେ ଆପଣମାନେ କ'ଣ କରିବେ ନା ଟିକିଏ ପାଣି ଆଉ ଟିକିଏ ଦେଇଦେବେ ଏବଂ ଦହି ମୁଁ କହିଥିଲି ଏଥିରେ ବସା ଦହି ନ ପକେଇ ଘୋଳ ଦହି ପକେଇବା ନାହିଁ ଆକ୍ଚୁଆଲି ଗାଉଁଲି ଢଙ୍ଗରେ ସତରେ ତୋରାଣି ପକାଯାଏ ବୁଝିପାରିଲୁ ଟୁକୁନା ଏଥିରେ ତୋରାଣି ମିଶିଥାନ୍ତା ତୋରାଣି ତୋରାଣି ପୁରା ଦେଶୀ ଖଟା ତୋରାଣି ବାସି ତୋରାଣିଟା
ମିଶିଥାନ୍ତା ବଟ୍ କିନ୍ତୁ ବହୁତ ଲୋକଙ୍କର ସାଧାରଣରେ ମୋତେ ଲାଗେ ବହୁତ ଲୋକ ପଖାଳ ଖାଇବାକୁ ବହୁତ ଗୋଟେ କ'ଣ ଭାବନ୍ତି ଗୋଟେ ଯେମିତି ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଅଛି କିନ୍ତୁ ପଖାଳଠାରୁ ବହୁତ ଭଲ ଖାଦ୍ୟ ଦେହ ପାଇଁ ବହୁତ ଉପକାରୀ ଖାଇଲେ ତା'ର ବହୁତ ବହୁତ ଲାଭ ବି ଅଛି ତ ଯଦି ପଖାଳ ଖାଉଥିବା ଲୋକ ହେଇଥିବେ ତାହେଲେ ଏଥିରେ ଆଉ ଘୋଳ ଦହି ନ ମିଶେଇକି ବାସି ତୋରାଣି ଯଦି ଥିବ ମିଶେଇଦେଲେ ସବୁଠାରୁ ବେଷ୍ଟ ନହେଲେ ଯଦି ନାହିଁ ଯଦି ଖରାପ ଲାଗୁଥିବ ତାହେଲେ ଜୁନୁ ବୋଉରୁ ଆଣିଛୁ ଜୁନୁ ବୋଉକୁ ମୁଁ 3 ଦିନ ତଳୁ କହିଥିଲି ଆମର ଅଛି ମାର୍ ଜିରା ଗୁଣ୍ଡ କାର୍ଯ୍ୟକ୍ରମ ସେ କାର୍ଯ୍ୟକ୍ରମରେ ପୁରା ଗୋଟେ ବଳିଆ କି ଗୋଟେ ବସା ଦହିକି ମାରିକି ଗୋଟେ ଘାଣ୍ଟିକି ଗୋଟେ ଦହି କରିକି ମୁଁ ସୁମିତି ଯାଇକି ଆଣିଛୁ ଟି ଏଇଗୁଡ଼ା ଅଧିକା ଲିଟିରେ କ୍ଷୀରରେ 4 ବାଲ୍ଟି ପାଣି ଇଏ ହେଉଛି ଜୁନୁ ବୋଉର କ୍ଷୀର କାହାଣୀ କ୍ଷୀର କାହାଣୀ ମାନେ ଗୋଟେ ଲିଟରରେ 4 ବାଲ୍ଟି ପାଣି ଇଏ ହେଉଛି ଜୁନୁ ବୋଉର କ୍ଷୀର କାହାଣୀ ହଁ ପରା ବାସ ଆଉ ଟିକେ ପାଣି ଦବାନି ଟିକେ ସିଝେଇ ଦବା ଏ ଭାଇ କପଡ଼ାରେ କୁଆଡେ ଅଭଦ୍ର କଡ଼ରେ ତୁମେ ପକେଇଛ ନା ଦୋଷ ଝାଡ଼ିକି ସେପଟୁ ଦେ ଖାଦ୍ୟ ସାମଗ୍ରୀ ପାଖରେ ଅପରିଷ୍କାର ତାକୁ ପସନ୍ଦ ନୁହଁ ଜମାରୁ ତ ବେଳେବେଳେ ଏଇଭଳିଆ ରୋଷେଇର କାର୍ଯ୍ୟକ୍ରମ ଆପଣମାନେ କାହିଁକି ଜାଣିବା ଉଚିତ ଶିଖିବା ଉଚିତ ବେଳେବେଳେ ସାଙ୍ଗସାଥି ମେଳରେ ହଉ କିମ୍ବା ଜୀବନ କେଉଁ ପରିସ୍ଥିତିରେ ଆଣିକି ପହଞ୍ଚେଇ ଦେଇଥିବ ଜଙ୍ଗଲରେ ଯାହା ଯାହା ମିଳୁଥିବ ତାକୁ ନେଇକି ଖାଇବା କରିଦେବେ ମୁଁ ସେଇଭଳିଆ ରୋଷେଇ କରିବି ବୋଲି ଭାବୁଥିଲି କିନ୍ତୁ ତାପରେ ମୋତେ ଲାଗିଲା ମୁଁ ଓଡ଼ିଶାରେ ଏତେ ସୁନ୍ଦର ରୋଷେଇ କାର୍ଯ୍ୟକ୍ରମ ସବୁ ଅଛି ଯାହା ମୁଁ ଶିଖିଛି ଯେଉଁଟା ଜାଣିପାରୁନି ମୋ ବଡ଼ ଭାଇ ବଢ଼ିଆ ରୋଷେଇ କରନ୍ତି ମୁଁ ତାଙ୍କୁ ଦେଖିଛି ଘରେ ଯଦିଓ ସେ ଶିକ୍ଷକ କିନ୍ତୁ ଯେତେବେଳେ ମନ ଦେଇକି ରୋଷେଇ କରିବେ ମାନେ ପାଗଳା କରିଦେବେ ତ ତାଙ୍କୁ ମୁଁ ପଚାରିଲି ଯେ ସିଏ ବହୁତ ଆଇଟମ୍ କଥା କହୁଛନ୍ତି ଏଇ ଏଇ ଆଇଟମ୍ କରନ୍ତୁ ତ ଯଦି ଦରକାର ଭଲ ଲାଗିବ ସର୍ଭାଇଭ୍ ଗୋଟେ ଫୁଡ୍ ଅଛି ଷ୍ଟାଇଲ୍ ମାନେ ବଞ୍ଚିବା ଲାଗି ସଂଘର୍ଷ ସମୟ ମାଛଟେ କେଉଁଠି ମିଳିଲା ତାକୁ ପୋଡ଼ି ପାଡ଼ିକି ଖାଇଦେବା ଲୁଣ ନକା ଚକ ଟିକେ ଖାଇଦେଇ ଗୋଟେ ଖାଇଦେବା ଦେଖିବେ ଚୀନ୍ବାଲା ସେମିତି ବି କରୁଛନ୍ତି ସେଇଭଳିଆ ଭିଡ଼ିଓ ବି ଯଦି ଭଲ ଲାଗିବ କହିବେ ସେଇ କଥା କରିବା ନହେଲେ ଅରିଜିନାଲ ରେସିପି ଆମ ଓଡ଼ିଆ ଢଙ୍ଗରେ ଶିଖେଇବା ଆପଣଙ୍କ କମେଣ୍ଟ ସବୁବେଳେ ଆମର ଶିରଧାର୍ଯ୍ୟ ଆପଣ ଯାହା କହିବେ ଆପଣଙ୍କ ଭଲ ପାଇବା ପାଇଁ ଆମେ କରୁଛୁ ଏ କଥା ଆପଣମାନଙ୍କ ଭିତରେ ମୋଟିଭେସନ୍ ଆସିବ ଯେ ଚାଲ ସତରେ ଟିକେ ଗାଁଉଲି ରୋଷେଇ କରି ଖାଇବା ଦେଶୀ ଢଙ୍ଗରେ ରୋଷେଇ କରି ଖାଇବା ବର୍ତ୍ତମାନ ଯାହୁଁ ଟିକିଏ ପାଣି ମରି ମରି ଆସୁଥିବ ବର୍ତ୍ତମାନ ଯେଉଁ ଆଳୁ ଗୁଡ଼ାକୁ ସିଝା ହେଇଛି ସେମିତି ତାକୁ ଆଣିକି ପକା ଟିକେ ଭାଙ୍ଗି ଭାଙ୍ଗିକିରି ପକେଇବ ମାନେ ପୁରା ଚକିଟିବନି ମାନେ ଖଣ୍ଡ ଅଛି ତାକୁ ଟିକେ କ'ଣ କରିବ ନା ଏଇ ଖଣ୍ଡଟି ମୋତେ ଦେ ମୁଁ ଗୋଟେ ଆଳୁ ଦେ ମୁଁ କହୁଛି ଦେ ଗୋଟେ ଆଳୁ ଦେ ହଁ ଗୋଟେ ଦେ ହଁ ବାସ୍ ଏକାଥରେ ଏମିତି ଦେବୁନି ଏଇ ଧରାଯାଉ ଏଇ ଗୋଟେ ଆଳୁ ଏମିତି ଏମିତି କରିଦେଲ ଭାଙ୍ଗିଦେବ ପୁଣି ଏଇଟାକୁ ଏଇଟି ଭାଙ୍ଗିଦେଲ ବାସ୍ ଇଏ ବାସ୍ ଏଇଭଳିଆ ପକେଇବ ଦେ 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 ସବୁ ପକା ଦେ ଦେ ଦେଉଛି ସିଏ ଦେଉଛି ସିଏ ଦେ ବାସ୍ ତ ବାସ୍ ଖାଲି ହାତରେ ମୁଠେଇ ଦେବ ଯାହା ଯେମିତି ଭାଙ୍ଗି ଯିବ ଚମତ୍କାର ଆଇଟମ୍ ଗରମ ଭାତ ସାଙ୍ଗରେ ଇଏ ଗୋଟେ ମୋତେ ଲାଗୁଛି ଡାଲମାର ଦୂର ସମ୍ପର୍କୀୟ ବଡ଼ବାପା ପୁଅ ଭାଇ ଇଏ ଗୋଟେ କିନ୍ତୁ ଟିକେ ଖଟାଳି ଆଇଟମ୍ଟା ଆଉ ଗରମ ଭାତକୁ ଦେଇଦେବ ଅହ ଅହ ନାମ ଆଉ ତ ଦେଖିବନି କହିବ ତାପରେ ଫୁଟଣ ଭାଇନା କ'ଣ କରିଦେଲୁ ବାସ୍ ଯଦିଓ ଆଇଟମ୍ଟା ଗୋଟେ ଭାରି ଦେଶୀୟ ଦେଖା ହେବ ଏଇ ମୋ ହାତରେ ପାଣି ଦେଇ ସୁମିତ ଏପଟୁ ନେଇ ଯାଉନ୍ ତୁ ଟିକେ ନାଇ ଗିଲାସ ନେଇକି ଯା ପାଣି ନାହିଁ ନିଅନ୍ତୁ ପାଣି ନିଅନ୍ତୁ ହଁ ପାଣିଟା ମୁଁ ହାତ ଧୋଇବା ନେଇ ମାଗିଥିଲି ବାସ୍ ବର୍ତ୍ତମାନ ଏଇ ଲଙ୍କା ବଟା ହେଲା ତାକୁ କଟା କଟା ବି କିଛି କରିଥିବ ରେ ଲଙ୍କା ହେଲା ଆଣ ବାଇଗଣ ଗୁଡ଼ାକୁ ଆଣିଲୁ ବର୍ତ୍ତମାନ ବାଇଗଣଟି କ'ଣ କରିବ ଶୁଣ ଦେ ମୋତେ ବାଇଗଣ ଗୋଟେ ଦେ ଆଗେ ଗୋଟେ ଦେ ଆଗେ ମୁଁ ଡେମନଷ୍ଟ୍ରେସନ୍ କରେ ଇଏ ଯେଉଁ ବାଇଗଣଟି ରହିଲା ଇଆର ସବୁଠାରୁ ଚମତ୍କାର ପାର୍ଟ ହେଉଛି ଏଇ ବେଣ୍ଟ ପାଖ ଏଇ ଯେଉଁ ଏତିକି ତେଣୁ କୌଣସି କଣ୍ଡିସନରେ ମନେ ରଖିଥାଅ ବାଇଗଣ ଝାମ୍ପଡ଼ରେ ମୁଣ୍ଡି ଉଡ଼ିବ ନାହିଁ ମୁଣ୍ଡି ସହ ପୋଡ଼ା ନା ତ ତେଣୁ ତାକୁ ତେଣିକି ତୁମେ ଏଇଠୁ ପାଖରୁ କିଲିକିତରା କରିକି ଛିଡ଼େଇ ଦେବ ତେଣୁ ଦେଖ ମୁଁ କ'ଣ କରୁଛି ବର୍ତ୍ତମାନ ବାଇଗଣ ପଡ଼ିଲା ତାକୁ ଟିକେ 2-3 ଖଣ୍ଡ କରି କେଞ୍ଚି ଦେବ ସିଏ ତେଣିକି ତାଙ୍କ ଆନ୍ତର୍ଜାତୀୟ ସ୍ତରରେ ସିଏ ତାଙ୍କର ଯାହା ଆପୋଷ ବୁଝାମଣା ହେବ ଦେ ନେକ୍ସଟ ଗୋଟେ ବାଇଗଣ ଆଉ ଗୋଟେ ଭଗା ବାଇଗଣ ପକେଇ ହଁ ବା ବାସ୍ କି ବାସନାଗିରି ମୁଁ ଯାହା ଭାବୁଥିଲି ସେଇଆ ଆରେ ବିଧୁନ ତମେ ଆଜି ବହୁତ ଦିନର ସ୍ମୃତି ମନେ ପକେଇଦେଲ ବନ୍ଧୁ ରେ ମୋ ମୁହଁ ଜଳିଗଲା ରେ ବର୍ତ୍ତମାନ ଏ ଜାଳ କମା ମୋ ଆଡ଼ି ଗୁଡ଼ୁଛି ବାସ୍ ବର୍ତ୍ତମାନ ହେଇଗଲା ଇଏ ଯେଉଁ ବର୍ତ୍ତମାନ ହେଲା
ସତରେ କହିବାକୁ ଗଲେ ଏତିକିର ରନ୍ଧାଟା ରହୁଛି ଚମତ୍କାର। ମୁଁ ଯେଉଁଥିପାଇଁ ଆପଣମାନେ ଭାବୁଥିବେ ଏପର୍ଯ୍ୟନ୍ତ ହଳଦୀ ଲଙ୍କା ଏଗୁଡ଼ା ସେ କାହିଁକି ଦେଇନାହାନ୍ତି, ତ ଏତିକିର ମୁଁ କହୁଛି ପାଣିପାଗ ଡାଏଟ୍ ସୁମିତି ଇଏ ଡେଗିଛି କାହିଁ ଟଳ ଟଳ ଦେଖିବ ଟିକେ, ମୋତେ ଲାଗୁଛି ଭୟଭୀତ ହେଇଯାଉଛି ମୁଁ। ଶୁଣ, ବର୍ତ୍ତମାନ ଏଇଠୁ ଯଦି ଆପଣ ଖାଇବେ ଏହା ଗୋଟେ ଚାଇନିଜ୍ ଆଇଟମ୍ ଭଳିଆ, ମସଲା ମସଲି କିଛି ନାହିଁ, ଯଦି ରାଗ ଦରକାର ୟା ଉପରେ ଖଣ୍ଡ ଲଙ୍କା ପକାଇ ଖାଇପାରିବେ। ଏତିକି ଗୋଟେ ଆଇଟମ୍ ଶେଷ ବୋଲି ଜାଣିଥାନ୍ତୁ ବାଇଙ୍କ ଝାମ୍ପଡ଼, ୟା ଉପରେ ଟିକେ ଅତିରିକ୍ତ ସମସ୍ତଙ୍କ ପାଇଁ, ଏଇଟା ହେଉଛି ଛୋଟ ପିଲା ବହୁତ ହେଲ୍ଦି ଫୁଡ଼୍, ବଢ଼ିଆ ଲାଗିବ। ତ ୟା ପରେ ଆମେ କ'ଣ କରିବା, ମିଶା ହଳଦୀ ଆହୁରି ବାସ୍, ବର୍ତ୍ତମାନ ୟାକୁ ମିଶାଇଦେଲେ ଲଙ୍କା ବଟା ଦେ ଧ ଏଇଟା, ହଁ ଇଏ ମୁଁ ଟିକେ ବାଟି ଦେଇଛି ଭଲ ନାଲି ନାଲି କରି, ଛାଡ଼ ଓହ ତାପରେ ହେଲା ଲୁଣ ଆଣ, ଲୁଣ ପଡ଼ିଛି ଟି ନା ପଡ଼ୁନି, ଲୁଣ କଥା କାହିଁ ମୋର ମନେ ପଡ଼ୁନି, ହଁ ରୋଷେଇ ନା ଲୁଣ ପଡ଼ୁନି ନା ଚାଖି ଦେଉନା ଟିକେ, ଏଇଠି ଆଇଲେ ବାଟୁକୁ ନା ପଡ଼ୁନି ରେ, ଦେ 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 ଏତେ ବର୍ତ୍ତମାନ ଟିକେ ଦେଇଦେଉନ ଚାଖି ଦିଅନ୍ତି ପଛପଟେ ନା ଟିକେ ରହିଟା ପୁରା ଡାଲମା ପାଗଟା ହବ, ବର୍ତ୍ତମାନ ହେଇଗଲା ଦେ ପାଣି ଦେ, ପାଣି ଦେବି ଆଉ ପାଣି ଦେ ବେଶୀ ପାଣି ଦେ, ଦେ ସୁମିତ ପାଣି ଦେଲୁ ପାଣି ନେ, ଆଜିକି ରୋଷେଇ ଦେଉଛୁ ଯେଉଁଟାକି ଆମେ ତିନି ପ୍ରକାର ତିନିଟା ଏପିସୋଡ଼ରେ ଦେଖେଇବୁ, କିନ୍ତୁ ମୁଁ ଗୋଟେ ଭଲ କଥା ଭାବିଛି, ଦେଖିବା ଆଗକୁ କ'ଣ କରିବା, ଆଉ କ'ଣ ଖାଲି ତରକାରୀଟା ଦେବୁ ଆମେ ଖାଇବୁ କ'ଣ, ବର୍ତ୍ତମାନ ଆମେ ଯେଉଁ ଏତିକି ଲୋକ ଟିମ୍ ମେମ୍ବର୍, ତେଣୁ ଆମେ ତା ସାଙ୍ଗରେ ଆହୁରି ଦୁଇ ତିନିଟା ଆଇଟମ୍ କରୁଛୁ ଯେଉଁଟାକି ଆପଣ ଗୋଟେ ଗୋଟେ ଏପିସୋଡ଼ରେ ଦେଖେଇବୁ। ଆଜିର ଆଇଟମ୍ଟା ହେଉଛି ମୁଖ୍ୟ ଜାଣିଥାନ୍ତୁ ବାଇଗଣ ଝାମ୍ପଡ଼, ମେକିଂ ଅଫ୍ ବାଇଗଣ ଝାମ୍ପଡ଼ ଝାମ୍ପଡ଼, ତ ସେଇ ଆଇଟମ୍ଟା ବର୍ତ୍ତମାନ ପାଖାପାଖି ଆମର ରେଡ଼ି ହେଇଗଲା। ୟା ଉପରେ ଟିକେ ସୁମିତ ଭାଇ କଞ୍ଚା ଲଙ୍କା କଟା ହେଇଛି କି ଦେଖିଲ ନା, ଚିରା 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 ଚିରା, ହଁ ବକା ଆସୁର ଭଳିଆ ଚିରିକି କଞ୍ଚା ଲଙ୍କା ଆଣିକି ନାଦି ଦିଅ ପକେଇକି ଏଇଠି, ହଁ ବର୍ତ୍ତମାନ ଆଇଟମ୍ ଗୋଟେ ହେଇଗଲା ବଢ଼ିଆ। ଟୁକୁନା ଭାଇ ଗଲା ଥର ଠାକୁରଙ୍କୁ ମୁଁ ଦବା ନାଗି ଯାଇଥିଲି, ତ ମୁଁ ଗୋଟେ ବଡ଼ ଭୁଲ କରିଦେଇଥିଲି ଯେ ମୁଁ ପାଣି ଦେଇନଥିଲି, ଖାଦ୍ୟ ଦେଲି ପାଣି ଦେବା କଥା, ମୋତେ ଦୁଇ ଚାରି ଜଣ ଦର୍ଶକ କହିଲେ, ମୋତେ ଭାରି ଖୁସି ଲାଗିଲା ଯେ ଶ୍ରଦ୍ଧା ମୁଁ ଯଦି ଅଧା ପୁରା କରିଛି ଆପଣ ଆଉ ଅଧା ପୁରା କରିଦିଅନ୍ତୁ, ଆସନ୍ତୁ ଭୁଲ ଥିଲେ ସୁଧାରି ଦେବା, କିନ୍ତୁ ଜାଣିଯିବା ମିନିମମ୍ ସଂସ୍କାର କ'ଣ। ଆଜି ଖାଦ୍ୟ ବାଢ଼ିବୁ ତୁ ଦେବତାଙ୍କୁ, ଖାଇବା ପୂର୍ବରୁ ଆମେ ଖାଇବେ ମୁଁ ହାତରୁ ଖାଇବେ, ତୁ ଖାଇବେ ନିଷ୍ଠାର କହିବୁ କ'ଣ କେହତା ହେବ, ଆମେ କହୁଛୁ ବନ୍ଧୁ ମହାନ୍ତି ଖାଇବା ଟେକି ଦେଲା ପ୍ରଭୁ ଜଗନ୍ନାଥଙ୍କ ପାଟିରେ ଲାଗିଥିଲା କାଳେ ଅର୍ଣ୍ଣ, ହଁ ଧୀରେ ଧୀରେ ପକା ପକା ଏଇଠି ଗୋଟେ ଆମେ ଖେଳେଇକି ପକେଇବୁ, ଗୋଟେ ସୁନ୍ଦରତା ଶିଖିଲନି ରେ, ଗୋଟେ ପକେ ଗୋଟେ ଫଟୋଟା ଗୋଟେ ଭିଡ଼ିଓରେ ଦେଖାଲେ ଦେଖିଦେବେ, ଚାଇଁ ଚାଇଁ ପାଞ୍ଚଟା ପଡ଼ିଥାନ୍ତା ଗୋଟେ ଜାଗାରେ କେନ୍ଥା ହେଇକି ପକେଇଦେଲା, ହଁ ବା ଆଉ ଧନିଆ ପତ୍ର ଆଣ ଟିକେ, ହଁ କାଠି ରଖିଛି ଧନିଆ ପତ୍ର ଟିକେ ଆଣ, ସେଠି ଲାଷ୍ଟକୁ ଲାଷ୍ଟକୁ ଧନିଆ ମାରିଦବ ମୁଁ କରିଦବ, ଆଣ ଦେଲେ ଦିଅ, ହୁଏ ତ ଦିଅ ଚଳୁଛି କି ଆଉ ଚଳୁଛି କି ତୁ ଅଚଳ ମୋ ଆମେ ମାରିବି ମୁହଁକୁ, ବର୍ତ୍ତମାନ ଆମେ କ'ଣ କରିବୁ ତା ଉପରେ ଟିକେ ସ୍ପ୍ରିଙ୍କ୍ଲିଂ ଧନିଆ ପତ୍ର, ଆ ହେ ଭଗବାନ ଏଇ ଯେଉଁ ଆଇଟମ୍ ହେଇଗଲାଣି ତମେ ଭାଇ ରାଣ, ଭାବୁଛ ତମ ବିଦ୍ୟାରାଣ ତମେ କରି ଖାଲି କହିବ, ଫୁଟଣ ଭାଇନା ଯେଉଁ କଥାଟା କହିଥିଲା ଗୋଟେ ଅତ ଅତିଚିନିଆ ଦେଖାହଉଥିଲା, ଦହି ଫହି ମିଶେଇକି କ'ଣ ଗୋଟେ ଏମିତି, କିନ୍ତୁ ଥରେ କରିବ, ତାପରେ ଭାଇ ଯଦି ତମକୁ ଅଧିକା ପିଆର ନ କରିବେ ମୋତେ କହିବ ହେଲା, ବର୍ତ୍ତମାନ ଆକୁ ସୁନ୍ଦର ଭାବରେ ଢାଙ୍କି ଦେଇ ଏ ସମେତ ଆକୁ ସୁନ୍ଦର ଭାବରେ ଢାଙ୍କି ଦେଇକି ରଖିଦିଅ ହେଲା, ତାପରେ ବାଡ଼ାବୁଡ଼ି କର ରେ, ଏବେ ଏବେ ହଁ ତୁମେ ଢାଙ୍କ ନା, ଏତେ ସମ୍ମାନ ତମ ବାପ ଦିଆ ଦିରେ କିଏ ଦେଇଥିଲେ ନା, ବାସ୍ ଟିକେ ବର୍ତ୍ତମାନ ପାଗଟା ଖାଲି ମିଶିମାସି ଯିବେ ତାଙ୍କ ଭିତରେ ମିଶୁନଥିଲେ, ବର୍ତ୍ତମାନ ଢାଙ୍କୁଡ଼ି ଦେଇଦେଲେ ବାଧ୍ୟ ହେଇକି ଠେଲା ପେଲାବେ, ବାମ୍ଫ ବଢ଼ିବ ଯେତେବେଳେ ବାଇଗଣ କହିବ ଏଇ ଟମାଟୋ ଆମେ ମୋ ସାଙ୍ଗରେ ମିଶିଯା ନା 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 ଆଉ ଆଉ ରଖ, ଏମିତି ହେଇକି ମିଶାମିଶି ହେଇକି ଆମେ ଯେତେବେଳେ ଖୋଲିଦେଲୁ ସେମାନେ ପରସ୍ପର ଏକାକାର ହେଇଯାଇଥିବେ, ଆମେ କେବଳ ଖାଇବା ମନେ ରଖିଥିବ ମେନ୍ କଥାଟା, ଯେତେବେଳେ ବି ଗୋଟେ ପାଖାପାଖି ଏଇଭଳିଆ ଦେଶୀୟ ରନ୍ଧା ଗୋଟେ ଦବ, ସମସ୍ତଙ୍କ ଭିତରେ ଗୋଟେ ବୋନସ୍ ପଏଣ୍ଟ ଥାଏ ପାୱାର ପ୍ଲସ୍, ସେଇଟା ହେଉଛି ଜିରା ଗୁଡ଼ା, ତେଣୁ ବାଢ଼ି ଦେଇସାରିବ ଗାର୍ନିସିଂ ଯେଉଁ କହୁଥିଲୁ, ଧନିଆ ପତ୍ର ଟିକେ ପକେଇଦେବ, କଞ୍ଚା ଲଙ୍କା ଦୁଇଟା ପକେଇଦେବ, ଟମାଟୋ ଗୋଟେ ଫାଳେ ଚିରିକି ଗୋଟେ ଫାଳେ ତ୍ରିଭୁଜାକାର କରି ଲେମ୍ବୁ ଗୋଟେ ମାରିକି ଗୋଟେ ଛତା ବି ଖେଞ୍ଚି ଦେଇପାରିବ, ଏଇ ଗୋଟେ ଛୋଟିଆ ଛତା ଯେଉଁଟା କକ୍ଟେଲ୍ରେ ଦିଅନ୍ତୁ ସେଟା ବି ଖେଞ୍ଚି ଦେଇକି ଗୋଟେ ନେଇକି
ଆଉ ଯଦି ଟେଷ୍ଟ ନହେଲା ଫାଇନାଲି କ୍ୟାମେରାକୁ ଦେଖିକି ତିନି ଜଣ ଯାକ ସାଙ୍ଗରେ କହିବ ମାର ଜିରା ଗୁଣ୍ଡ। ଆମେ ଶ୍ରଦ୍ଧାରେ ରାନ୍ଧିଥିଲୁ, ଶ୍ରଦ୍ଧାରେ ଦେଲୁ, ଆମ ତରଫରୁ ଯଦି କିଛି ଭୁଲ ହେଇଥିବ ପ୍ରଭୁ କ୍ଷମା କରିବ, ରାଗିବନି। ପ୍ରଭୁ ଏଠି ଭାତ ଡାଲି ତରକାରୀ ଆମର ଯାହା ଯେମିତି ହେଇଥିଲା ନିଆଁ ପାଣି କଥା ଝିଅକୁ ନେବନି, ଦେଲି ଖାଇବ ଆଉ ହେଇ ପାଣି ଦେଲି ପିଇବ ହେଲା। ଆଉ ଯଦି ପାରିବ ମୋ ଚ୍ୟାନେଲ ଟୁକୁନା ଷ୍ଟାଇଲିସ୍ କମେଡ଼ିକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ହେ ହେ ଭୁଲରେ ଆପଣଙ୍କୁ ଏଠି କହିସାରିଲିଣି, ପ୍ରଭୁ ତମେ ମୋର ଫାଷ୍ଟ ସବସ୍କ୍ରାଇବର, ତମେ ସବସ୍କ୍ରାଇବ ନକଲେ ମୋ ଚ୍ୟାନେଲ ଖୋଲିବନି। ଭୁଲରେ କ'ଣ କହିଦେଲି, ଝିଅକୁ ନେବନି, ଖାଇ ପିଇ ଏନ୍ଜୟ କର, ମୁଁ ଚାଲିଲି, ସେପଟେ ମୋତେ ବି ଭୋକ କଲାଣି, ରହିଲି, ବାଏ। ଭାଇନା ଯୋଉ ଝାପଡ଼ଟା କୋଉ ଭାଇ କହିଥିଲେ ଆପଣଙ୍କୁ? ଆରେ ମୋର ଜଣେ ସାଙ୍ଗ ବିଦୁ ସାର ଏଇ ଆଇଟମ କେମିତି ଲାଗୁଛି ମୋତେ କହ, ମାନିବାକୁ ପଡ଼ିବ, କିନ୍ତୁ ଅଲ୍ କ୍ରେଡିଟ୍ ଗୋଜ୍ ଟୁ ବିଦୁ ସାର। ହଁ ଆଇଟମଟା ହେଇଛି, ମୋତେ ଯାଉ କେମିତି ଲାଗୁଛି କହିଲଣି, ମୋତେ ଆଉ କିଛି ପଚାରନ୍ତୁ, ମୁଁ ଖାଇଥିଲେ ବଡ଼ ବବଲ ଘରେ ଗଲେ ଯାଇକି ମିସେସକୁ କହିବ ଏଇ ଆଇଟମଟା କରିକି ଦେ, ତା ନାଁ କ'ଣ କ'ଣ ତା ନାଁ ଆଳୁ ବାଇଗଣ ଝାମ୍ପଡ଼, କ'ଣ ଆଳୁ ବାଇଗଣ ଝାମ୍ପଡ଼ ଖାଅ, ଝାମ୍ପଡ଼ଟା ତ ଝାମ୍ପିଲା ଭଳିଆ ହେଇଛି ପୁରା। ଆଉ କ'ଣ କହୁଛ ମ ଟେଷ୍ଟ ମୁଁ ନିଜେ କହିଲେ ପ୍ରଶଂସା ହେଇଯିବ, ସତ କଥା କୁହ ସତର ଫୁଟଣ ଭାଇନା, ମାନେ ତମ ସାନ ବୋହୁ ଏମିତି କେବେ ଜୀବନରେ ଆଜି ପର୍ଯ୍ୟନ୍ତ ବାହା ହେଲେଣି 10 ବର୍ଷ ହେଲା, କେବେ ଆଜି ପର୍ଯ୍ୟନ୍ତ ଏଇ ଟାଇପ୍ର ଟେଷ୍ଟ କରି ନାହିଁ। ଏଇ ଯୋଉ ବାଇଗଣ ଝାମ୍ପଡ଼ ଟୁକୁନା ସତରେ ନ ଖାଇବ ସେ ଜାଣିପାରିବନି, ବଢିଆ ଆଇଟମଟା ବିଶ୍ୱାସ କରନ୍ତୁ, ବାଇଗଣ ଝାପଡ଼ ଭାରି ବଢିଆ ହେଇଛି। ଭାଇ ସେଇଟା ନେଇନି ରେ, ସେଇଟା ନେଇନି ରେ, ମୋ ଭାଇ ସେଇଟା ପା ମୁଁ କହିଥିଲି, ଇଏ ହେଉଛି ବାଇଗଣ ଝାମ୍ପଡ଼ର ମେନ୍ ଆଇଟମ ମୁଣ୍ଡିଟା, ସେ ଖାଇ ସାରିଲା ପରେ ବି ପୁଣି ନେଇ ଖାଉଛି। ଆକୁ ଏମିତି ଧରିବେ ଡାଇରେକ୍ଟ ଇଆଡ଼େ ସିଆଡ଼େ ଦେଖିବେ କେହି ନାହାନ୍ତି ଟପ୍, ଓହୋ ଖାଲି ମୁଣ୍ଡିଟି ବାହାରିବ ବ୍ଲଡ଼ରେ ମିଶିଗଲା। ସତ କଥାଟା କହୁଛି, ମୁଁ ଆକୁ ୟା ପରେ ବି କୁରିକି ଖାଇ ମୋତେ ଭାରି ମିଠା ଲାଗେ। ତାପରେ ଆବଶ୍ୟକତା ସରିଗଲା ପରେ ସାଧାରଣ ମଣିଷର ପ୍ରକୃତି ଯେମିତି ଅଦରକାରୀ ଜିନିଷ ଭାବରେ ଫିଙ୍ଗି ଦିଆଯାଏ, ଆକୁ ଫିଙ୍ଗି ଦିଆଯିବ। କିନ୍ତୁ ମୋତେ ଲାଗୁଛି ବାଇଗଣ ତୁମେ ମୋତେ ଗୋଟେ ବହୁତ ବଡ଼ ଶାନ୍ତି ଦେଇଥିବାରୁ ତୁମ ପାଖରେ ମୁଁ ଚିରକୃତଜ୍ଞ। ଥ୍ୟାଙ୍କ ୟୁ ବାଇଗଣ। ଫୁଟଣ ଭାଇନା ସମସ୍ତଙ୍କୁ ଅନୁରୋଧ କରିବ ଏଇଭଳି ଆଇଟମ୍ଟେ ଘରେ ତିଆରି କରନ୍ତୁ, ଦେଖିବେ ନିଆରା ପ୍ରକାର ପ୍ରୟାସ ଆପଣଙ୍କୁ ଭଲ ଲାଗିବ, କାହା ପାଖରେ ଗୋଟେ ନ କହିକି ଗୋଟେ ସରପ୍ରାଇଜ୍ ଦେଇଦେବେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, ଶାଶୁ ଶ୍ୱଶୁର ଭାଉଜଙ୍କର ଆପଣଙ୍କର ସ୍ୱାମୀ ଦେଢ଼ଶୁର ଖୁସି ହେଇଯିବେ, ବହୁ ଏତେ କଥା କେଉଁଠି ଶିଖିଲା, ସେତେବେଳେ ଆପଣ କହିଦେବେ ଫୁଟଣ ଭାଇନାର ରୋଷେଇ। ଫାଷ୍ଟ ଏମାନେ କହିଲେ କାହିଁ ଟେଷ୍ଟ ଲାଗିବ ନ ଲାଗିବ, ମୋର ଗୋଟେ ଡାଉଟ୍ ପଡ଼ିଲା, ମୁଁ ଗୋଟେ ବଢ଼ିଆ ମନ୍ତ୍ର ତାଙ୍କୁ ଶିଖେଇକି କହିଦେଲି। କିନ୍ତୁ ତା ପୂର୍ବରୁ କହୁଛି, ଯଦି ଖାଇବାଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବିପୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆମ ଓଡ଼ିଆ ଖାଇବାର ଚାହିଦା ବଢ଼ିବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତ ସେତେବେଳେ ମୋତେ ପଚାରିଲା ତରକାରୀ ଯଦି ଭଲ ନ ଲାଗିବ ମୁଁ କ'ଣ କହିବି, ମୁଁ ତାକୁ କ'ଣ କହିଲି କୁହରେ।